ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ବରାହନାଥ ସ୍ଥିତ ଯମମା ସାତ ଭଉଣୀ ପାଖରେ। ତ ଏବେ ରିସେଣ୍ଟଲି ନ୍ୟୁ ବ୍ୟାରେଜଟା ହେଇଛି। ତ ଦେଖନ୍ତୁ, ପାଣି କେତେ ବାଟ ଲାଗିଗଲାଣି, ଜଳ ପ୍ରବାହିତ ହେଉଛି ବୈତରଣୀ ନଦୀରେ। ସେଟା ହେଉଛି ଯମମା ସାତ ଭଉଣୀ ମନ୍ଦିର। ତ ଦେଖନ୍ତୁ, ସେ ମନ୍ଦିର କେତେ ବାଟ ପାଣି ଲାଗିଛି। ତ ସେ ପୋଲ ପାଖାପାଖି ବି ପାଣି ହେଇଗଲାଣି। ତ ଏଇଟା ଆପଣ ଦେଖିପାରୁଥିବେ, ଏଇଟା ଯାଜପୁର ବାରୁଣୀ ଶ୍ମଶାନ ଘାଟ। ତ ଠିକ ଆମର ଯମମା ସାତ ଭଉଣୀ ମନ୍ଦିର ଫ୍ରଣ୍ଟରେ। ହାଇ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome to the vlogs. ତ ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆମ ଗାଁରେ ଅଛି। ତ ଆମ ଗାଁ ପଛପଟରେ ପାଣି ହେଇଯାଇଛି। ତ ଆମେ ଆସିଛୁ ଏଠି କିଛିଟା ବ୍ଲଗ ସୁଟ୍ କରିବା ପାଇଁ। ତ ଆପଣଙ୍କୁ ଆଜି ଦେଖିବା ଆମ ଗାଁର ନଜାରା। ସେଇଟା ପକା, ସେଇଟା ପକା। ଏଇଟା କଣ ଆକ୍ଚୁଆଲି? ଏ ଜିନିଷଟା କଣ? ଓହୋ, ଦେଖନ୍ତୁ ସାଙ୍ଗମାନେ, ଗୋଟେ ପିଲା ଏଠି ପକଉଛି। ଏଟା କଣ ଖେଳୁଛି ପାଣିରେ ନା? ବିକାଶ, ବିକାଶ, ମୋ ଭାଇ ଆସୁଛି ବିକାଶ। ଆহ, ମାଛ ଗୋଟେ ପଡିଛି ନା ଦେଖେନି? ପଡିନି। ଏଟା ହେଭି ଗାଡିଟା ନା? ପାର୍ସଲ ପାଣି। ମୋ ଭାଇର ଏଟା ହେଭି ଗାଡି। ଦାଦା, କଣ ପାଣିରେ ବି ତମେ ବି ଡେଲିଭରି କରୁଛ? ମୁଁ ଜାଣି ଇଆଡେ ପାଣି। ପାଣି କମିଲାଣି? ହଁ। ସତରେ? ଏବେ ଇଆଡେ ଗଲାଣି ଭାଇ। କୁଆଡେ ଗଲାଣି ପାଣି? ପାଣି। କୁଆଡେ ଯାଇଥିଲ? ଯାଇଥିଲ କୁଆଡେ? ଯାଇକିନି ବୁଲିବାକୁ। କୁଆଡେ? ପାନ ଖାଇବାକୁ। ହଁ। ଖାଲି ସେ ପାନ ଖାଅ, ବୁଝିଲ ନା? ପାନ ଛଡା ଆଉ କିଛି ଜୀବନରେ ନାହିଁ। ତ ସାଙ୍ଗମାନେ, ଗାଁରେ କିଛି ମୁହୂର୍ତ୍ତ ମଜାମସ୍ତି କରିକି ତ ମୁଁ ଘରକୁ ରିଟର୍ଣ୍ଣ କଲି। ତ ଘରକୁ ରିଟର୍ଣ୍ଣ କରିବା ବାଟରେ ମୁଁ ଦେଖିଲି ତ ଚାରିଆଡ଼େ ପାଣି, ବିଲ ସାରା ପାଣି। ତ ସେଠି ଭାବିଲି, ତ ଚାଷୀମାନେ କେମିତି ଏସବୁ ସୟନ କରୁଛନ୍ତି। ତ ଆପଣମାନେ ଦେଖୁଥିବେ, ରିସେଣ୍ଟଲି ସେମାନେ ରୋଇଛନ୍ତି, ରୋଇଛନ୍ତି। ରୋଇବା ଫଳରେ ଦେଖନ୍ତୁ କେତେ କ'ଣ କ୍ଷତିଗ୍ରସ୍ତ ହେଇଥିବ। ତ ଏପଟରେ ଦେଖନ୍ତୁ ବୈତରଣୀ ନଦୀ, ବୈତରଣୀ ନଦୀରେ କେମିତି ଜଳ ପ୍ରବାହିତ ହେଉଛି। ତ ସାଙ୍ଗମାନେ, ରହିଲି, ନେକ୍ସଟ ବ୍ଲଗରେ ଦେଖା ହବ।